नमस्कार, स्पेशल रिपोर्ट को स्वागत करुछी मु रुक्मिणी। दिने एठी आरंभ होइतिला मनुष्यर जीवन यात्रा, एठो आरंभ होइतिला सभ्यता। जीवन कण, खाद्य कण, कृषि कण, सबकिछि मनुष्य को सिखाइतिला जंगल। किंतु आधुनिकतार स्रोतरे मनुष्य जंगल टू बेस दूर को चली आसीछि। एबे जंगल रे जीवबा तो दूरर कथा, दिने दुई दिन बंचिबा संपर्क रे चिंता कले भी भय लागुछि। किंतु एभली जुगरे जंगल भितरे भी बंचुछंती लोके, दिने दुई दिन मासे की बर्षे नुहे, बर्ष बर्ष धरी एमाने पालटी जाइछंती मॉडर्न मोगली। जंगल बुक रो मोगली चरित्र दिने सारा विश्व रे चहल पकाइथिला। जंगल रे हजी जाइतिबा पिलाटी किभली आधुनिक सभ्यतार छुआरु बाद पड़ी जंगल रे जीवन काटिथिला, ताहा थिला जंगल बुक रो कथावस्तु। एबे एभली चरित्र मिलिछंती भियेतनाम रे। दिने युद्ध जको जनवसति छाड़ी एमाने आश्रय नेथिले जंगल रे, आउ फेरिछंती 40 वर्ष परे। मुहरे शिशुर सुलभ सरलता, किंतु अति मनुष्यर अमाप सामर्थ्य। प्रकृति सह संघर्षर असीम धैर्य, जीवन को जीवार अद्यम उत्साह। तांको भल भावे जणा बंचिबार कला। ସତୁରୀ ଦଶକର କଥା, ସେତେବେଳେ ଭିଏତନାମ ଉପରେ ଜୋରଦାର ଆକ୍ରମଣ କରୁଥାଏ ଆମେରିକା। ଭିଏତନାମର ଜଣେ ପୂର୍ବତନ ସୈନିକ ଭୋ ଭାନ୍ ଫାନ୍ଙ୍କ ଗାଁ ଉପରେ ଭୀଷଣ ବୋମା ମାଡ଼ କଲା ଆମେରିକୀୟ ସେନା। ବୋମା ମାଡ଼ରେ ଥାନ୍ଙ୍କ ପରିବାରର ସଦସ୍ୟ ପ୍ରାଣ ହରାଇଲେ। ଏହି ସମୟରେ ପ୍ରାଣ ବଞ୍ଚାଇବା ଲାଗି ନିଜ କୁନି ପୁଅକୁ ଧରି ଜଙ୍ଗଲରେ ଆଶ୍ରୟ ନେଲେ ଥାନ୍। ବାସ୍ ସେବେଠୁ ଜଙ୍ଗଲକୁ ଗଲେ ତ ଗଲେ, ଆଉ ଫେରିଲେନି। ପାଞ୍ଚ ବର୍ଷ ପୂର୍ବରୁ ଥାନ୍ ଓ ତାଙ୍କ ପୁଅ ଲାଙ୍ଗ୍ଙ୍କୁ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ପୁଅ ଲାଙ୍ଗ୍ଙ୍କ ବୟସ ଏବେ 40 ବର୍ଷ। ଲଗାତାର 40 ବର୍ଷ ଧରି ଭାନ ଓ ତାଙ୍କ ପୁଅ ଲାଙ୍ଗ୍ ରହିଥିଲେ ଜଙ୍ଗଲରେ। ଜନବସତି ଓ ଆଧୁନିକତାଠାରୁ ଏକଦମ ଦୂରରେ ଜଙ୍ଗଲରେ ଖାଦ୍ୟ ଅନୁସରଣ କରିବା, ଶିକାର କରିବା ଆଉ ପ୍ରକୃତିର ପ୍ରକୋପରୁ ନିଜକୁ ବଞ୍ଚାଇବା ଥିଲା ଏମାନଙ୍କ ଏକମାତ୍ର କାମ। ଏମାନେ ରହୁଥିଲେ ଗଛ ଉପରେ ମଞ୍ଚା ବାନ୍ଧି। ଥାନ୍ ବିଶ୍ୱାସ କରୁଥିଲେ ଏବେ ବି ଚାଲିଛି ଭିଏତନାମ ଯୁଦ୍ଧ, ତେଣୁ ଜଙ୍ଗଲ ଭିତରେ ଯେବେ ବି କେବେ କାଁ ଭାଁ ସେ ମଣିଷ ହାବୁଡ଼େ ପଡ଼ୁଥିଲେ, ସେତେବେଳେ ଲୁଚି ଅଧିକ ଘନ ଜଙ୍ଗଲକୁ ପଳାଉଥିଲେ। ବଡ଼ କଥା ହେଉଛି, ବୋମା ମାଡ଼ରେ ଥାନ୍ଙ୍କ ପୁରା ପରିବାର ପ୍ରାଣ ହରାଇଥିବା ବିଶ୍ୱାସ କରାଯାଉଥିଲେ ବି ବଞ୍ଚି ଯାଇଥିଲେ ଆଉ ଜଣେ ପୁଅ ଟ୍ରାଇ। ଗତ 4 ଦଶନ୍ଧି ଧରି ଟ୍ରାଏ ଜଙ୍ଗଲକୁ ଯାଇ ତାଙ୍କ ବାପାଙ୍କୁ ଖୋଜିବାକୁ ଉଦ୍ୟମ କରୁଥିଲେ। 15 ବର୍ଷ ପୂର୍ବେ କିଛି ଲୋକ ଜଙ୍ଗଲରେ ବୁଲୁ ବୁଲୁ ବାପ ପୁଅଙ୍କୁ ଦେଖିଥିବା କଥା କହିଥିଲେ। ବାସ୍ ତାପରେ ଟ୍ରାଇ ଜଙ୍ଗଲକୁ ବାରମ୍ବାର ଗଲେ। ଶେଷରେ ତାଙ୍କର ଦେଖା ହେଲା ଭାଇ ଲାଙ୍ଗ୍ଙ୍କ ସହ। ବାରମ୍ବାର ଜଙ୍ଗଲକୁ ଯାଇ ଲାଙ୍ଗ୍ଙ୍କ ସହ ସମ୍ପର୍କ ସୃଷ୍ଟି କରିବା ସହ ସେମାନଙ୍କୁ ଗାଁକୁ ଫେରାଇ ଆଣିବାକୁ ସଫଳ ହେଲେ। କିନ୍ତୁ ସେତେବେଳକୁ ବାପାଙ୍କ ମାନସିକ ଅବସ୍ଥା ଦୁର୍ବଳ ହୋଇସାରିଥିଲା, ସେ ବହୁତ କିଛି ଭୁଲି ସାରିଥିଲେ। ସେ ଏବେ ବି ବିଶ୍ୱାସ କରୁଥିଲେ ଯୁଦ୍ଧ ଶେଷ ହୋଇନାହିଁ। ତେବେ ଜଙ୍ଗଲ ଭିତରେ ବାପ ପୁଅଙ୍କ ଜୀବନ କିପରି ଥିଲା ତାହା ଅଧିକ ଆକର୍ଷଣୀୟ, ଅଧିକ ବିସ୍ମୟକର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ବର୍ଷେ କି ଦୁଇ ବର୍ଷ ନୁହେଁ, ଏକଦମ 41 ବର୍ଷ। ଜଙ୍ଗଲରେ କିଭଳି ଚଳୁଥିଲେ ଏମାନେ, କ'ଣ ଖାଉଥିଲେ, କିଭଳି ଖାଉଥିଲେ, କେଉଁଠି ଶୋଉଥିଲେ, ବାହାର ଦୁନିଆ ସମ୍ପର୍କରେ ଏମାନଙ୍କର କୌଣସି ଜ୍ଞାନ ଥିଲା କି ନା,
मनीष और पशु तथा अन्य जीवजंतु संगे एमानक संपर्क थिला किपरि बाप पुओ बाहर को आसिबा परे ए संपर्क रे जानिबा को सारा विश्व रे देखा देला असीम उत्कंठा। जंगल रे किभली थिला जीवन, कौन खाउथिले बाप पुओ, खरा वर्षा शीत काकरे रहुथिले केउठी, किभली थिला सेमानको जीवनशैली, बाहर दुनिया प्रति कौन रहिछे एमानको दृष्टिभंगी, ए सबु प्रश्नर उत्तर खोजि खोजि एमानको पाखरे पहुंचिथिले आल्भारो सेरोजो नामक गवेषक। सेरोजो लांगकु नै जंगल भितरे बिताइथिले 5 दिन, से किपरि चलुथिले ताहा जानिबाकु उद्यम कले, आउ जेउ तथ्य जानिले ताहा चमकाइ देला सारा विश्वकु। लांगकु पिलाबेळु तांको बापा जथा संभव सभ्यता ठारु दूरै रखिबाकु चाहुथिले। बापा थान विश्वास करुथिले एबे भी जारी रहिछि युद्ध, सेथिलागि बाहर दुनिया रु अलगा होइ माने चलुथिले एकदम आदिमानव कपड़ी। वर्षकर छोट पिला भली थिला लांग मनस्थिति, केवल दिन और राति को छाड़ी देले समय संपर्क रे तांकर कोनोसी धारणा नथिला। सेपरि अग्नि और सूर्य को छाड़ी देले शक्तिर अन्य कोनोसी उच्च संपर्क रे से जानी नथिले। 41 वयस रे भी कृत्रिम आलोक संपर्क रे ज्ञान नथिला लांगकर। लांगको बापा तांकु केवल उड़ाजहाज संपर्क रे कहिथिले। बापांको कहिबा अनुजाई बाहर लोकमानंकु से केवल शत्रु और संदेह दृष्टि रे देखि आसीथिले। एपरिकि महिलांको संपर्क रे लांगकर आदौ कोनोसी भी धारणा नथिला। भियतनाम रो उत्तर रे थिबा पार्वत्यांचल रे बाप पुओ पांचटी भिन्न भिन्न स्थान रे रहिथिले। गछर किछि उच्चता रे थिबा मंचा हिंथिला सेमानंको आश्रा। प्रथमे प्रथमे एमाने झरणाकूल ओ तळिया अंचल रे रहुथिले, तेबे आधुनिकता प्रभाव रे जंगल ह्रास पाइबारु एमाने अधिक भितरकु ओ उच्चकु जिबाकु आरंभ कले। झरणार पाणी पिउथिले, खाउथिले विभिन्न खाद्य जहाँ भितर थिला मांकड़, मूसा, झिटीपिटी, बेंग, पक्षी और माछ। अधिकांश गछलता एमानको लागिथिला सुस्वादु आहार। जंगल रे कहारिकु एमाने भय करू नथिले। बाप पुओ प्रायतः निया को जलाई रखुथिले। युद्ध समय रे जंगल भितर पड़िथिबा गुली गोला, बोमा और विमान भंगा अंशरु एमाने तयारी करथिले 20 विभिन्न अस्त्रशस्त्र और पात्र। स्थानीय भाषा रे उभय कथा होथिले, मात्र 10 पर्यंत गणी सिखिछंती लांग। ताठारु अधिक हले से अधिक विपुल और बहुत आकार रे एहाकु सूचाउथिले। बापा थानक वयस एबे 86 वर्ष। वृद्धावस्था कारणरु से धीरे धीरे शक्ति हराउथिले। एहा ही लांगकु बाध्य करुथिला निर्दिष्ट अंचल रे रहिबा लागि। एबे आधुनिकता संपर्क रे लांग अनेक किछि पसंद करिबा आरंभ करछंती। प्रथम थर तांकु जंगलरु डाक्तरखाना नियाजिबा बेले कार रो गति तांकु उल्लसित करथिला। तांकु आश्चर्य करिछि गाँव रे पालित पशुगुड़िक मनीष सह बंधु भावे रहिबा। सेहिपरि रात्रि रे कृत्रिम आलोक देखि से विस्मित होइछंती। लांगक मतरे जन्म होउछि एक कृत्रिम आलोक, एक बड़ रसी द्वारा एहाकु आकाशरे लटकाइछि मनीष। तेबे तांको बापांको ठारु से टीवी विषय रे जानिछंती, तेणु से जानंती टीवी परदारे देखा जाउथुबा जिनिस सबु केवल छवि बोली। केबे केबे पेट काटिबा ओ थरे अधे थंडा को छाड़ी देले जंगल भितरे केबे तांकर देह खराब होई नाही, किंतु गाँव को आसीबा परे से संक्रमणर शिकार होइथिले। भगवान को से विश्वास करंती। निज मृत्यु संपर्क रे धारणा थिले भी ए संपर्क रे आलोचना करिबा को लांग आदम पसंद करंती नी। केबे केबे झरणा जल रे निजर प्रतिछवि देखिथिबा लांग एबे दर्पण रे निज मुह देखि बेस खुश।
विशेषज्ञों मतरे भितरे गोटे बर्षिकिया छुआर भाव रही तेणु से जौन क्रिया बा लिंगगत विभेदता संपर्क में आदौ जानती भितरे मानवीय चिंता और भावावेगर विकास होना तथापि भल और खराब मध्य फरक जानु ना लांग अत्यधिक विश्वासी और आज्ञाकारी ब्यूरो रिपोर्ट न्यूज 18 ओडिया। युद्धर घनघटा भय एमानको बाध्य करिथिला जनबसती छाड़ी जंगल को आपणेबा को किंतु एमिति भी लोके अछंती जेउ माने स्वइच्छारे जंगल रे रहउछंती सेमानको संपर्क रे जानिबा किंतु एई छोटो ब्रेक परे ब्रेक परे स्वागत बाध्य बाधकता रे नुहे सो इच्छा रे शांति पाई जन बसतिटु दूर रे प्रकृति रो कोळ रे परिवार एभळे जीवन को बाचितिबा न्यूजीलैंड रो दंपति को नै एबे चर्चा जेउठे मनीष आधुनिकता पछरे दौडुची सेठी सब सुविधा रहित जंगल को निज घर करिसंती एही दंपति एतिलागे एमानंकु कुहा जाउची टार्जन दंपति लगातार 7 वर्ष धरी जंगल रे शिकार करिबा पत्नी को काम आ रोसे करंती स्वामी सांगरे केवल टेंट ओ किछ आवश्यक जिनिस बाहरी पड़िछंती एक नियारा अभियान रे जनबसती ठु दूर रे प्रकृतिर कोळ रे टार्जन परी एमानंक घर पालटिछि जंगल यहाँ भीतर बीती 7 वर्ष जंगल को निज घर करिछंते न्यूजीलैंड रो एही दंपति एमानंक ना मिरियम लैंडसवुड और पीटर प्रथमे न्यूजीलैंड जंगल रे रहिबा परे आरंभ हुए एमानंक जंगल जीवन आज जेउठी मनीष आधुनिकता पछरे दौड़ुची सेठी ही नियारा दंपति जंगल और पारंपरिक जीवनशैली को आपणई नहीं पाउसरे दांत घसंती एमाने डैंड्रफ बा रूपीरु मुक्ति पाई खरारे बसंती सबकिछि प्राकृतिक और स्वाभाविक जंगल अस्थायी टेंट एमानंक घर झरणा एमानंक गाधुआ घर पीबा पानीर स्रोत जंगल रु जालकाठ एकाठी करी सेतिरे करंती रोसई बजार रु नुहे आदिम जुगर शिकार परी शिकार करी और जंगली फलमूल एकाठी करी खाद्य प्रस्तुत करंती एमाने अवश्य एठी शिकारी हेउछंती पत्नी देखंतु किभली पोखत शिकारी भली धनुरे सर बिंधुछंती मिरियम पांच वर्ष धरी न्यूजीलैंड जंगल में रहिबा परे निजर अनुभूति को नहीं बही लेखिबा को चिंता करथिले माने न्यूजीलैंड रो जंगल परे तुर्की रो जंगल को निज घर करथिले माने यहाँ परे बुल्गेरिया रो जंगल रे डेरा पकाइछंती एही दंपति यहाँ पछरे गोटे लक्ष्य पुणी थरे आधुनिक समाज को न फेरिबा ए जंगल रे रहिबा भितरे दिन मास मास धरि एमाने कोनोसी मनुष्यर मुह देखिबा को पांति नाही दिनर अधिकांश समय जंगल रु काठ ओ खाद्य आनिबारे बिती जाय अंधार रे राति कटे मिरियम को मतरे से जेतेबेले शिक्षकता करूथिले सेतेबेले तांकर अधिकांश समय चिंतारे कटुथिला आउ मनरे चिंता आसुथिला जे जीवन सारा तांकु एभळे काम करिबाकु पडिबो तेबे जंगल रे बि जेतेबेले कोनोसी मनुष्य सह भेट हुए से पुरुष शिकारी ही होइथाय सेतेबेले मनरे प्रश्न उठे कुआडे गले सबु महिला कोनोसी कठिन कार्य करिबा आगरु महिलांको हार मानिबा तांकु कष्ट दिए जेमिति कि आमे एते ओजनर जिनिस उठाई पारिबुनि आमे एते कठिन कार्य करि पारिबुनि
ମିରିୟମ୍ଙ୍କ ମତରେ ମହିଳାମାନେ ଏଭଳି ଭାବିବା ଠିକ୍ ନୁହେଁ। ସେମାନେ ନିଜକୁ ଦୁର୍ବଳ ଭାବିବା ବନ୍ଦ କରିବା ଉଚିତ, ଯାହାକୁ ସେ ପ୍ରମାଣିତ କରି ଦେଖାଇଛନ୍ତି। ଆଉ ଏହା ସମ୍ଭବ ହୋଇପାରିଛି କେବଳ ପ୍ରକୃତି ଦ୍ୱାରା। ତେବେ ଦୁହିଁଙ୍କ ପ୍ରେମ ଆରମ୍ଭ ହୋଇଥିଲା ଭାରତ। 12 ବର୍ଷ ପୂର୍ବରୁ ଭାରତରେ ହିଁ ପରସ୍ପରକୁ ଭେଟିଥିଲେ ଏମାନେ। ସେତେବେଳେ ପିଟର ଥିଲେ ଜଣେ ପୂର୍ବତନ ମେଣ୍ଢା ଚାଷୀ, ଆଉ ମିରିୟମ୍ ଥିଲେ ଏଭଳି ଜଣେ ମହିଳା ଯାହାଙ୍କ ଇଚ୍ଛା ଥିଲା ଦୁନିଆକୁ ଦେଖିବା। ତେବେ ଜଙ୍ଗଲରେ ମିରିୟମ୍ଙ୍କ ପ୍ରଥମ ଦୁଃଖ ଥିଲା ଯେତେବେଳେ ତାଙ୍କୁ ମାଂସ କାଟିବାକୁ ପଡ଼ିଲା, କାରଣ ସେ ଜନ୍ମରୁ ନିରାମିଷାଶୀ ଥିଲେ। କିନ୍ତୁ ଏଭଳି ଜୀବନକୁ ନେଇ ଖୁସି ଏହି ନିଆରା ଦମ୍ପତି। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ଏବେ ଆସନ୍ତୁ ଜାଣିବା ଅଷ୍ଟ୍ରେଲିଆର ଟାର୍ଜନ୍ଙ୍କ ସମ୍ପର୍କରେ। ସେ ନିଜେ କୁମ୍ଭୀର ଶିକାର କରନ୍ତି, ଜଙ୍ଗଲୀ ଘୁଷୁରୀକୁ ମାରି ବଞ୍ଚନ୍ତି। ବର୍ଷେ 2 ବର୍ଷ ନୁହେଁ, 62 ବର୍ଷ ଧରି ସେ ଜନବସତିଠୁ ଦୂରରେ। ଏଥିପାଇଁ ତାଙ୍କୁ ମିଳିଛି ଟାର୍ଜନ୍ ଓ ବୁଶ୍ମ୍ୟାନ୍ର ପରିଚୟ। ତେବେ ସବୁଠୁ ବଡ଼ କଥା ହେଉଛି, କୁହାଯାଏ ସେ ହେଉଛନ୍ତି ରୁଷିଆର ରାଜକୁମାରୀ ଏଲିଜାବେଥ୍ ମାଶ୍ୱେଲିଙ୍କ ପୁଅ। 62 ବର୍ଷ ଧରି ଜନବସତିଠାରୁ ଦୂରରେ 86 ବର୍ଷରେ ସେ ଆଜି ବି କର୍ମଠ। ଘର ଅଷ୍ଟ୍ରେଲିଆର କେପିୟର ଗ୍ରେନ୍ ଫରେଷ୍ଟରେ। ହାତରେ ମାରୁଥିଲେ କୁମ୍ଭୀର ଏବଂ ଜଙ୍ଗଲୀ ଘୁଷୁରୀ। ତାଙ୍କୁ କିଏ ଟାର୍ଜନ୍ କୁହେ ତ କିଏ କହେ ବୁଶ୍ମ୍ୟାନ୍। ସେ ହେଉଛନ୍ତି ଅଷ୍ଟ୍ରେଲିଆର ଟାର୍ଜନ୍ ମାଇକେଲ ଫୋମେନ୍କୋ, ପୁରାଣା ପିଟର ଫୋମେନ୍କୋ। ବୟସ 86, 62 ବର୍ଷ ପୂର୍ବେ ଛାଡ଼ିଥିଲେ ଜନବସତି, ଆପଣାଇ ନେଇଥିଲେ ଜଙ୍ଗଲକୁ। ତାଙ୍କ ଠିକଣା ଥିଲା ଅଷ୍ଟ୍ରେଲିଆ କ୍ୱିନ୍ସଲ୍ୟାଣ୍ଡର କେପୋର୍କୋ ଇନ୍ଘାମ୍ ଜଙ୍ଗଲ। ଫୁଙ୍ଗୁଳା ଦେହ, ଗୋଟିଏ କାନ୍ଧରେ ସେ ଚିରାଚରିତ ବସ୍ତା, ଏ ହେଉଛି ଆଜିର ଟାର୍ଜଙ୍କ ବାସ୍ତବ ରୂପ। କୁହାଯାଏ ସେ ହେଉଛନ୍ତି ରୁଷିଆର ରାଜକୁମାରୀଙ୍କ ପୁଅ, କିନ୍ତୁ ତାଙ୍କ ଜୀବନ ବିତୁଛି ଜଙ୍ଗଲରେ। ତାଙ୍କର କିନ୍ତୁ ଏ ଜୀବନକୁ ନେଇ ଅବଶୋଷ ନାହିଁ, ସେ ଏମିତି ହିଁ ଜୀବନକୁ ଚାହାନ୍ତି। ତାଙ୍କୁ ଯେତେବେଳେ 24 ବର୍ଷ, ସେ ଜନବସତି ଛାଡ଼ି କେପିୟର ଏବଂ ଇନ୍ଘାମ୍ ଜଙ୍ଗଲରେ ରହିବାକୁ ଚାଲିଗଲେ। କୁହାଯାଏ ସେ ହୋମର୍ଙ୍କ ବିଖ୍ୟାତ କବିତା ଓଡ଼େସିରୁ ଅନୁପ୍ରାଣିତ ହୋଇ ଏଭଳି ଜୀବନକୁ ବାଛିଥିଲେ। 1964ରେ ତାଙ୍କ ଉପରେ ସନ୍ଦେହ ହେବାରୁ ତାଙ୍କୁ ଜଙ୍ଗଲରୁ ଗିରଫ କରିଥିଲା ପୋଲିସ, ତେବେ ପଛରେ ସେ ନିର୍ଦ୍ଦୋଷ ଥିବା ଜଣାପଡ଼ିଥିଲା। ତାଙ୍କ ବେଶଭୂଷା ହିଁ ପୋଲିସକୁ ଭ୍ରମରେ ପକାଇଥିଲା। ଅବଶ୍ୟ 2012ରେ ତାଙ୍କୁ କୁଇଣ୍ଡା ଏଜ୍ କେୟାର ଉଦ୍ଧାର କରି ଆଣିଥିଲା, କିନ୍ତୁ ଆଜି ବି ବଦଳିନି ତାଙ୍କର ସେହି ଚେହେରା। 1956 ଅଲମ୍ପିକ୍ ସମୟରେ ସେ ଡିକାଥଲନ୍ ବିଭାଗରେ ଷ୍ଟେଟ୍ ମେଡାଲ ମଧ୍ୟ ଜିତିଥିଲେ, କିନ୍ତୁ ଏ କାହାଣୀ ଆଉ ଆଗକୁ ବଢ଼ିଥାନ୍ତା ତା ପୂର୍ବରୁ ସେ ଜଙ୍ଗଲକୁ ପଳାଇଲେ। 1930 ମସିହା ପ୍ରିନ୍ସେସ୍ ଏଲିଜାବେଥ୍ ମାଛବେଲି ଏବଂ ଚାମ୍ପିୟନ୍ ଆଥଲେଟ୍ ଡାନିଏଲ୍ ଫୋରେନ୍କୋଙ୍କ ପୁଅ ଭାବରେ ପିଟର ଜନ୍ମ ନେଇଥିଲେ ଜର୍ଜିଆରେ, ଯାହାକି ସେତେବେଳେ ସୋଭିଏତ୍ ୟୁନିୟନ୍ ଅନ୍ତର୍ଭୁକ୍ତ ଥିଲା। କିନ୍ତୁ 1937ରେ ପୁରା ପରିବାର ଅଷ୍ଟ୍ରେଲିଆକୁ ପଳାଇ ଆସିଥିଲା, ଆଉ ଏହାର 17 ବର୍ଷ ପରେ ଜଙ୍ଗଲକୁ ଚାଲିଯାଇଥିଲେ ପିଟର। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ଏମାନେ ତ ସମସ୍ତେ ଥିଲେ ବୟସ୍କ, କିନ୍ତୁ କିଛି ଛୋଟ ପିଲା ବି ବଢ଼ିଛନ୍ତି ଜଙ୍ଗଲରେ। ଏଭଳି କିଛି ପ୍ରକୃତ ମୋଗ୍ଲିଙ୍କ ସମ୍ପର୍କରେ ଜାଣିବା ଏହି ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ।
ଆଜିର ଟାର୍ଜନଙ୍କ ସମ୍ପର୍କରେ ତ ଜାଣିଲେ, ଏବେ ଆସନ୍ତୁ ଜାଣିବା କେତେ ଜଣ ବାସ୍ତବ ମୋଗ୍ଲିଙ୍କ ସମ୍ପର୍କରେ, ଯାହାଙ୍କୁ ପିଲାବେଳୁ ମଣିଷ ନୁହେଁ ପାଳିଥିଲେ ପଶୁ। ଆମେ କୌଣସି ସିନେମାର କାହାଣୀ କହୁନୁ, କଥାଟି ଅଜବ ଲାଗୁଥିଲେ ବି ସତ। ଆସନ୍ତୁ ଦେଖିବା ଏ ରିପୋର୍ଟ। ପଶୁ ବି ବୁଝିବାର ଶକ୍ତି ରଖେ, ସେ କିନ୍ତୁ ମଣିଷଙ୍କ ପରି ସ୍ୱାର୍ଥପର ନୁହେଁ, ଏକଥା ପୁଣି ପ୍ରମାଣିତ ହୋଇଛି। ଆସନ୍ତୁ ଜାଣିବା ଏମିତି କିଛି ମଣିଷଙ୍କ ସମ୍ପର୍କରେ ଯାହାଙ୍କୁ ପାଳିଥିଲେ ପଶୁ। ଡିନା ଓରଫ ଦ ଉଲ୍ଫ ବୟ ଅଫ୍ ସିକନ୍ଦ୍ରା, ତାଙ୍କୁ 6 ବର୍ଷ ବୟସରେ ଯେତେବେଳେ ଉଦ୍ଧାର କରାଗଲା ସେତେବେଳେ ସେ ଗଧିଆଙ୍କ ସହ ରହୁଥିଲେ। ତେବେ ଜଙ୍ଗଲରେ ରହିବା ପୂର୍ବରୁ ସେ ଅନାଥାଶ୍ରମରେ ରହୁଥିଲେ। ସାଧାରଣ ଜୀବନକୁ ଫେରିବା ପରେ ସେ କଥା କହିବାକୁ ଶିଖିଲେ, କିନ୍ତୁ କିଛି ଦିନ ପର୍ଯ୍ୟନ୍ତ ସେ କଞ୍ଚା ମାଂସ ଖାଇବା, ପୋଷାକ ନ ପିନ୍ଧିବା ଓ ବିଚିତ୍ର ସ୍ୱଭାବ ଦେଖାଉଥିଲେ। ସେ ମାତ୍ର 35 ବର୍ଷ ବୟସ ପର୍ଯ୍ୟନ୍ତ ବଞ୍ଚିପାରିଥିଲେ। ବେଲୋ ଦ ଚିମ୍ପ ବୟ, ଯେତେବେଳେ ତାଙ୍କୁ ମାତ୍ର 2 ବର୍ଷ, ତାଙ୍କୁ ସିମ୍ପାଜିଙ୍କ ଏକ ଦଳ ସହ ଠାବ କରାଗଲା। ଭିନ୍ନକ୍ଷମ ହୋଇଥିବାରୁ ତାଙ୍କୁ ପସନ୍ଦ କରିଥିଲା ପରିବାର। ତେବେ ତାଙ୍କୁ ଉଦ୍ଧାର କରିବା ପରେ ବି ବେଲୋ ନିକଟରେ କୌଣସି ମଣିଷର ଗୁଣ ଦେଖାଗଲାନି, ସେ ସିମ୍ପାଜିଙ୍କ ଭଳି ଚାଲୁଥିଲେ। ଉଦ୍ଧାର କରାଯିବା ପରେ ସେ ରହୁଥିବା ଅନ୍ୟ ପିଲାଙ୍କୁ ଫତେଇ ହେଉଥିଲେ ଓ ଜିନିଷପତ୍ର ଫିଙ୍ଗୁଥିଲେ। ଡାନିଏଲ ଆଣ୍ଡିସ୍ ଗୋଟ୍ ବୟ, 8 ବର୍ଷ ଧରି ସେ ଛେଳିଙ୍କ ସହ ରହିଥିଲେ। ତାଙ୍କ ପରି କୋଳି ଓ ଘାସ ଖାଉଥିଲେ, କ୍ଷୀର ପିଉଥିଲେ, ଚାରି ଗୋଡ଼ରେ ଛେଳିଙ୍କ ଭଳି ଚାଲୁଥିଲେ। ଜନବସତିକୁ ଫେରିବା ପରେ ବି ସେ ମଣିଷ କହୁଥିବା ଭାଷା ଶିଖିପାରିନଥିଲେ। ସିରିଆର ଗିଜେଲ ବୟ, ତାଙ୍କୁ ସିରିଆର ମରୁଭୂମିରୁ ଜଙ୍ଗଲି ବାରାହାଙ୍କ ଏକ ଦଳ ନିକଟରୁ ଆର୍ମି ଜିପ୍ ଧରିଥିଲା, କାରଣ ତାଙ୍କୁ ଧରିବା ଏତେ ସହଜ ନଥିଲା। ସେ ଘଣ୍ଟାକୁ 50 କିଲୋମିଟର ବେଗରେ ଦୌଡ଼ି ପାରୁଥିଲେ। ଅବଶ୍ୟ ତାଙ୍କୁ କାବୁ କରିବା ବେଳେ ତାଙ୍କ ଶରୀରରେ କୌଣସି ପୋଷାକ କିମ୍ବା ଗୋଡ଼ରେ ଚପଲ ନଥିଲା। ତେବେ ତାଙ୍କୁ ରଖାଯାଇଥିବା ସ୍ଥାନ ସମ୍ପର୍କରେ କାହାରିକୁ କୌଣସି ସୂଚନା ଦିଆଯାଇନଥିଲା। ଆମଲା ଓ କମାଲା, ପଶ୍ଚିମବଙ୍ଗ ମେଦିନୀପୁରର ଦ ଉଲ୍ଫ ଗାର୍ଲସ, ଅମାଲାକୁ 18 ମାସ ଓ କମାଲାକୁ 8 ବର୍ଷ ହୋଇଥିବା ବେଳେ ତାଙ୍କୁ ଏକ ଗଧିଆର ଗୁମ୍ଫା ଭିତରୁ ଉଦ୍ଧାର କରାଯାଇଥିଲା। ସେମାନେ ଗଧିଆଙ୍କ ପରି କଞ୍ଚା ମାଂସ ଖାଉଥିଲେ, ପୋଷାକ ପିନ୍ଧୁନଥିଲେ, ଆକାଶରେ ଜହ୍ନ ଦେଖାଗଲେ ତାଙ୍କର ସ୍ୱଭାବ ବଦଳି ଯାଉଥିଲା। ଉଗାଣ୍ଡାର ମଙ୍କି ବୟ, ନିଜ ମାଆଙ୍କୁ ବାପା ହତ୍ୟା କରୁଥିବାର ଦେଖି ସେ ଜଙ୍ଗଲକୁ ପଳାଇଥିଲେ। ସେଠାରେ ରହି ସେ ମାଙ୍କଡ଼ଙ୍କ ପରି ଖାଇବା, ଗଛ ଚଢ଼ିବା ଶିଖିସାରିଥିଲେ। ଯେତେବେଳେ ତାଙ୍କୁ ଜଣେ ଶିକାରୀ ଉଦ୍ଧାର କରି ସମାଜକୁ ଫେରାଇ ଆଣିଲା, ସେତେବେଳେ ତାଙ୍କୁ ଦୁଷ୍ଟ ଆତ୍ମା ଭାବି ମାରିବାକୁ ଯୋଜନା କରାଗଲା, କିନ୍ତୁ ବଞ୍ଚିଗଲେ ମଙ୍କି ବୟ, ଆଉ ଆଗକୁ ଯାଇ ମଣିଷ ପରି କଥା କହିବା ବି ଶିଖିବାରେ ସଫଳ ହେଲେ। ୟୁକ୍ରେନର ଡଗ୍ ଗାର୍ଲ, ଯେ କୁକୁରଙ୍କ ପରି ଭୁକୁଥିଲେ ଓ ତାଙ୍କ ପରି ସ୍ୱଭାବ ରଖିଥିଲେ, ଏହା ପଛରେ କାରଣ କିନ୍ତୁ ଭିନ୍ନ ଥିଲା। ନିଜ ନିଶାସକ୍ତ ବାପା ମାଆଙ୍କଠୁ ଦୂରେଇ ତାଙ୍କ ପିଲାଦିନ କଟିଥିଲା ନିଜ ଘର ପଛରେ ଥିବା କୁକୁରଙ୍କ ପାଇଁ ତିଆରି ହୋଇଥିବା ଘରେ। ସେ ଘରେ ରହୁଥିଲେ ବି ତାଙ୍କର ଅଧିକାଂଶ ସମୟ କୁକୁରଙ୍କ ସହ କଟୁଥିଲା, ଆଉ କୁକୁର ହିଁ ତାଙ୍କର ଅଧିକ ଯତ୍ନ ନେଉଥିଲେ। ଅନେକ ସମୟରେ ମଣିଷ ପଶୁ ପାଲଟେ, କିନ୍ତୁ ଏମିତି ଅନେକ ନଜିର ରହିଛି ଯେଉଁଠି ମଣିଷଙ୍କୁ ଆପଣେଇ ନେଇଛି ପଶୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଆମେ ଆପଣଙ୍କୁ ଦେଖାଇଥିବା ଏ ସବୁ ରିପୋର୍ଟ ବାହାରେ ଅଛି ଅନେକ ଉଦାହରଣ, ଯେଉଁଠି ଜଙ୍ଗଲରେ ବଢ଼ିଛି ମଣିଷ, ଏବେ ବି ଜୀବନ ବିତାଉଛି ଆଧୁନିକ ମଣିଷ। ଏଥିରୁ ପ୍ରମାଣିତ ହେଉଛି ମଣିଷର ଜୀବନ ଲାଗି ସବୁକିଛି ଖଞ୍ଜି ରଖିଛି ପ୍ରକୃତି, ବାସ୍ ଆମେ ପ୍ରକୃତିକୁ ନଷ୍ଟ ନକଲେ ହେଲା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା, ନମସ୍କାର।